ଜୟ ସୀତାରାମ। ଯିଏ ଆଜ୍ଞା ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରୁଥିବ, ତା ପାଖକୁ ଆଜ୍ଞା ସଙ୍କଟ ବହୁତ କଷ୍ଟରେ ଆସିବ। ସଙ୍କଟ କଟେ ମଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲବୀରା। ଯିଏ ଭକ୍ତବତ୍ସଳ ହନୁମାନଙ୍କର ଭକ୍ତ ଆଜ୍ଞା ହେଇଥିବ, ସବୁ ଦେବାଦେବୀଙ୍କର କୃପା ତା ଉପରେ ଆଜ୍ଞା ନିଶ୍ଚୟ ରହିବ। ଭକ୍ତବତ୍ସଳ ହନୁମାନଙ୍କର ଭକ୍ତିକୁ ସବୁ ଦେବାଦେବୀ ପ୍ରଶଂସା କରନ୍ତି, ସମସ୍ତେ ଭଲ ପାଆନ୍ତି। ଆମମାନଙ୍କୁ ଯେତେବେଳେ ସଙ୍କଟ ପଡେ, ଆମେ ସବୁବେଳେ ଆଜ୍ଞା ଭଗବାନଙ୍କୁ ଡାକୁ, "ହେ ପ୍ରଭୁ, ମତେ ଏଇ ବିପଦରୁ ଉଦ୍ଧାର କରନ୍ତୁ। ହେ ଭଗବାନ, ମତେ ଏ କଷ୍ଟରୁ ଉଦ୍ଧାର କରନ୍ତୁ।" କିନ୍ତୁ ଦେଖୁନାହାନ୍ତି, ଯେତେବେଳେ ଭଗବାନଙ୍କୁ ସଙ୍କଟ ପଡିଛି, ଭକ୍ତବତ୍ସଳ ହନୁମାନ ଆଜ୍ଞା ଭଗବାନଙ୍କର ସମସ୍ତ ସଙ୍କଟ ଦୂର କରିଛନ୍ତି। ହରହୁ ନାଥ ବିରଦୁ ସମ ଭାରି, ଦୀନ ଦୟାଲ ମମ ସଙ୍କଟ ଭାରି। ଯେତେ ବଡ ବିପଦ ଆସୁ, ଯେତେ ବଡ କଷ୍ଟ ଆସୁ, ଆପଣଙ୍କୁ ଆଗକୁ ଅନୁଭବ କରୁଛନ୍ତି ମୋର ଗୋଟେ ବିପଦ ଆସୁଛି, ଆଗକୁ ମୋର ଗୋଟେ କଷ୍ଟ ଆସୁଛି, କଣ କରିବେ? ହନୁମାନଙ୍କୁ ଡାକିବେ। ଆଜ୍ଞା ଏଇ ମନ୍ତ୍ରଟି ମନେ ରଖିବେ, ସମସ୍ତଙ୍କୁ ନିବେଦନ କରିବି। କଣ ନା, ହରହୁ ନାଥ ବିରଦୁ ସମ ଭାରି, ଦୀନ ଦୟାଲ ମମ ସଙ୍କଟ ଭାରି। ହେ ହନୁମାନଜୀ, ହେ ହନୁମାନଜୀ, ହେ ଭକ୍ତ ବତ୍ସଳ, ବିରାଟ ବଡ ସଙ୍କଟ ଆଗକୁ ଆସୁଛି, ଏ ବିପଦରୁ ମତେ ଉଦ୍ଧାର କରନ୍ତୁ। ଭକ୍ତବତ୍ସଳ ହନୁମାନ ଆଜ୍ଞା ସଙ୍କଟକୁ ଦୂର କରିବା ପାଇଁ, ଯିଏ ପ୍ରଭୁ ରାମଚନ୍ଦ୍ରଙ୍କର ସଙ୍କଟକୁ ବାର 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 ଦୂର କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ସୁମରଣା କରି, ସେମିତି ଭକ୍ତବତ୍ସଳ ହନୁମାନଙ୍କର ଯିଏ ପରମ ଭକ୍ତ ହେଇଥିବ, ଯିଏ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଥିବ, ଯିଏ ପ୍ରତ୍ୟେକ ଦିନ ରାମ ନାମ ଉଚ୍ଚାରଣ କରୁଥିବ, ଭକ୍ତବତ୍ସଳ ହନୁମାନ ଆଜ୍ଞା ତାକୁ ସମସ୍ତ ବିପଦରୁ ଦୂର କରନ୍ତି, ସମସ୍ତ କଷ୍ଟରୁ ଦୂର କରନ୍ତି। ଏବଂ ପ୍ରତ୍ୟେକ ଶନିବାର ଦିନ ଯିଏ ହନୁମାନଙ୍କୁ ଦର୍ଶନ କରୁଥିବ, ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରୁଥିବ, ଆଉ ପ୍ରତ୍ୟେକ ଦିନ ତ ଆଜ୍ଞା ଦର୍ଶନ କଲେ ତାଠୁ ବଳିକି ପରମ ସୌଭାଗ୍ୟ ଆଉ କିଛି ନାହିଁ। କାରଣ ଇଏ ହଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ରାମଚନ୍ଦ୍ରଙ୍କର ସେବକ। ସେଇଥିପାଇଁ ଭକ୍ତବତ୍ସଳ ହନୁମାନ କହିଲେ, "ପ୍ରଭୁ, ମୁଁ ସବୁବେଳେ ଆପଣଙ୍କର ଦାସ ହେଇକି ରହିବି। ଜୀବନରେ କେବେ ସଖା ହେବିନି ପ୍ରଭୁ। ଆପଣଙ୍କର ସେବା କରୁଥିବି, ଆପଣଙ୍କୁ ଦର୍ଶନ କରୁଥିବି। ଆପଣଙ୍କ ଦର୍ଶନ ପାଇ ମୋ ଜୀବନ ଧନ୍ୟ ହେଇଯିବ।" ଯେତେ ଯାହା ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଯାଚିଛନ୍ତି, ପ୍ରଭୁ ହନୁମାନ ଆଜ୍ଞା ରାମଚନ୍ଦ୍ରଙ୍କୁ କହିଛନ୍ତି, "ଠାକୁରେ, କେବଳ ଆପଣଙ୍କର ସେବାର ଆବଶ୍ୟକ। କେବଳ ଆପଣଙ୍କର ନାମ ଯୋଉଠି ଜପ ହଉଥିବ, ଯିଏ ରାମ ନାମ ଜପ କରୁଥିବ, ଯିଏ ରାମ ରାମ ଶବ୍ଦକୁ ସବୁବେଳେ ଉଚ୍ଚାରଣ କରୁଥିବ, ମୁଁ ତାରି ଚାରିପଟେ, ତାରି ଘରେ ସବୁବେଳେ ପରିଭ୍ରମଣ କରୁଥିବି।" ହଁ ଆଜ୍ଞା, ଯେତେବେଳେ କଷ୍ଟ ଆସିବ, ଦୁଃଖ ଆସିବ, ହରହୁ ନାଥ ବିରଦୁ ସମଭାରି, ଦୀନ ଦୟାଲ ମମ ସଙ୍କଟ ଭାରି, ଏଇ ମନ୍ତ୍ରକୁ ଜପ କରିବେ।